ଟୋଲ୍ ଟ୍ୟାକ୍ସ ଦେବାକୁ ଫାସ୍ଟ୍ୟାଗ୍ ବ୍ୟବହାର କରୁଥିବା ଲୋକମାନେ ଜାଣି ରଖନ୍ତୁ ଯେ ଯଦି ଆପଣଙ୍କର ଫାସ୍ଟ୍ୟାଗ୍ର କେୱାଇସି ହୋଇନାହିଁ, ତେବେ ଜାନୁଆରୀ 31 ପରେ ଏହା ନିଷ୍କ୍ରିୟ ହୋଇଯିବ। ତେବେ ଫାସ୍ଟ୍ୟାଗ୍ ନିଷ୍କ୍ରିୟ ହେବାର ଅର୍ଥ ହେଉଛି ଆପଣଙ୍କୁ ଦୁଇଗୁଣ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଟଙ୍କା ଆକାରରେ ଟୋଲ୍ ଟ୍ୟାକ୍ସ ଦିଅନ୍ତି, ତେବେ ଆପଣଙ୍କୁ ଦୁଇଗୁଣ ଟ୍ୟାକ୍ସ ଦେବାକୁ ପଡ଼ିବ। ସେପଟେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଫାସ୍ଟ୍ୟାଗ୍ କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାର ସମୟ ସୀମା 31 ଜାନୁଆରୀ 2024 ଭାବରେ ରଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏନ୍ଏଚ୍ଏଆଇ ସମସ୍ତ ଫାସ୍ଟ୍ୟାଗ୍ ଧାରକମାନଙ୍କୁ କେୱାଇସି ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛି। ଆଉ ଯଦି ସମୟ ସୀମା ମଧ୍ୟରେ ଆପଣ ଫାସ୍ଟ୍ୟାଗ୍ର କେୱାଇସି ସମ୍ପୂର୍ଣ୍ଣ ନ କରନ୍ତି, ତାହେଲେ ଫାସ୍ଟ୍ୟାଗ୍ ନିଷ୍କ୍ରିୟ କିମ୍ବା ବ୍ଲାକଲିଷ୍ଟ ହେବ। ତେବେ ଅନେକ ଲୋକ ଅଛନ୍ତି ଯେଉଁମାନେ ଗୋଟିଏ ଗାଡ଼ିରେ ଏକରୁ ଅଧିକ ଫାସ୍ଟ୍ୟାଗ୍ ବ୍ୟବହାର କରନ୍ତି। ଏନ୍ଏଚ୍ଏଆଇ ଏହାକୁ ଭୁଲ ବୋଲି କହିଛି ଏବଂ ଏହାକୁ ତୁରନ୍ତ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛି। ତେଣୁ ପ୍ରତ୍ୟେକ ଯାନ ପାଇଁ ଗୋଟିଏ ଫାସ୍ଟ୍ୟାଗ୍ ନେବାକୁ ପଡ଼ିବ ଏବଂ ଏହାକୁ ତୁରନ୍ତ ପରିବର୍ତ୍ତନ କରିବା ପାଇଁ National Highway Authority of India ନିର୍ଦ୍ଦେଶ ଦେଇଛି।